ନିସ୍ତାର ନାହିଁ। समाज पाई निहाती दरकार पुलिस को पक्षा दे समाज पाई दुनिया पाई तमे हौच मनीष गचर छाई चाकरी कर पुलिस माछ खाइब इलिसी इलिस जो भाव बाप रे बाप किलो पूरा 1000 टंका किंतु काली हटात इलिस सस्ता होगा बोलिकी मो सांग 500 टंका 2 किलो इलिस माछ पठेसी आ मो चंडी अरे ये रोसई घर इलिस झोल कर
ତମେ ଅଛି ବାଟ ଦଶ ନେଇ ଆରେ ମୁଁ ଖାଇବି କେତେବେଳେ ଅଫିସ ଯିବି କେତେବେଳେ मजे भाई এই কাম ছাড়ি দে এই লুয়া ঘর ঘর পেটে পেটে যাচ্ছে তো মন তো ফাটে আরে গুয়া ছাড়ি দে বলছি আরে কଣ ହେଇଛି ତମେ ଟିକେ ଏମିତି କାଇଁ ହଉଛ আরে সিয়ে কোন কইব মু কହୁছি তু শুড়ু আরে চন্ডি আমার যা যে ইলিশ মাছ তরকারি করছি কোন করছ কওনো কোন আরে চন্ডি আমার যা যে ইলিশ মাছ তরকারি করছি হ্যাঁ পুরা কঞ্চা সরিষ ঝোল পরিকা করছি আরে ইলিশ মাছ ତତେ ପିତା ଶୁଖା ଜୋଡ଼ା ଭଳି ଲାଗୁଛି हां भूसरी के साथी लगा जाई कोन पाला रे तार तो खातो सही केना मत करे ना নাই মামনি आउ প্রধানমন্ত্রীଙ୍କ স্বচ্ছ ভারত অভিযান চালিছে ଏବେ ପୁରା ଘରେ ଘରେ ସବୁ ପାଇକି ନା जाउनु सही घर घर बोली खाइबो जा ଏ ମଜା ଭାଇ আরে তু বিশ্বাস করিবু চন্ডি আমার যা যে ইলিশ মাছ তরকারি করছি পুরা পিতা শুকুয়া ঝোল হবো এই দেশে রঙ রাখা না কই দউছি খাইবার ইচ্ছা যদি খা নলে নিজে রোষেই করি খা ଓ ଆରେ ଇଏ ଗୋଟେ କଥା ଆରେ ପିଲା ଲୋକଟା କଣ କରିଦେଇଛି ଆସ ଆସ ଖାଇବା ଆସ নাই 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 সে কথা মোর জমা হবনি আউ আরে পেটর পছে ওদা কলা পকাই শোই পড়িবি হেলে সে কঞ্চা সরিষ জমা খাইবি এই দিনে দিনে না ভাই এইছনি ঘরକୁ ଖାଇଲେ ଗୋଟାଏ ବୋଲି ଭାଉଜ ଆଣୁନାହାନ୍ତି ଶୁଣ ତମେ ଯଦି ଭାଉଜ ରହିବ ତମେ ନିଜେ ରୋଷେଇ କରି ଖାଅ ଆଜି ଠାରୁ ମୁଁ ତମମାନଙ୍କୁ ରୋଷେଇ କରି ଦେଇ ପାରିବିନି ମୋ ଭାଗ୍ୟ ଆଲୋ ହୁଣ୍ଡି ଆରେ ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବୁ ଆରେ ଯେହେତୁ ସେ ତ ବାହାଘର କଥା ଶୁଣିଲେ ନାକସ ଭଳିଆ ଫ ଫ ହଉଛନ୍ତି କିନ୍ତୁ ଆମର ମାନସିକ ପ୍ରାଣ ପୁରା ଗୋଟିଏ ଚାଉଳ ଗୋଡା ଆମ ଭାଉଜ ପାଇଁ ଆମେ ତାକୁ ମନେ ମନେ ଠିକ କରିସାରିଛୁ আরে থাও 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 আরে তোর সে কথাটা থাও আরে মো সাঙ্গর বড় ভূমি আরে দেখিବାକୁ ভারি সুন্দর আরে দেখিব মানে সাধারণ পতি ଆଉ ମାଛି କି ମୋ ବୋଲି କହେ ଆଉ ମୁଁ ପୁରା ମନେ ମନେ ତାକୁ ଆମ ଭାଉଜ ବୋଲି ଠିକ କରି ସାରିଛି ମୋ ଭାଇ ଭାଇ ଭାଉଜ ମୁଁ ଠିକ କରି ସାରିଛି ମୋ ସାଙ୍ଗର ମାମୁ ଝିଅ ଭଉଣୀ ଦେଖିବାକୁ ଯେମିତି ଆଉ କାମରେ ବି ସେମିତି ସେ ମୋ ଭାଉଜ ହେଲେ ଭାରି ବଢିଆ ହବ ହଉ ଠିକ ଅଛି ଭାଇଙ୍କୁ ତିନିଟା ପଇସା ଦବା ତେଣୁ ତାଙ୍କ ଇଚ୍ଛା ସେ ଯାହାକୁ ପସନ୍ଦ କରିବେ ହେଲେ ଭାଇ ରାଜି ହେଲେ ତ ଶୁଣ ଭାଇକୁ ଆମେ ସମସ୍ତେ ମିଶି କହିବା ଭାଇ ନିଶ୍ଚିତ ରାଜି ହେବେ କିନ୍ତୁ ବିଲେଇ ବେକରେ ଘଣ୍ଟିଟା ବାନ୍ଧିବ କିଏ ଆରେ ବିଲେଇଟା ବଡ ତମ ମଝିରେ ଛିଡା ହେଇଛି ତିନି ଜଣ ଯାକ ମିଶି ତା ବେକରେ ଘଣ୍ଟିଟା ବାନ୍ଧି ଦିଅ ଭାଇ ଆରେ କଣ କଥା ହଉଥିଲ ନାଇଁ ଭାଇ କିଛି ନାହିଁ ସେ ମଜା ଭାଇ ଆଉ ପୂଜା କଣ କହୁଥିଲେ କଣ କଥା ହଉଥିଲ ପରା ଭାଇ କଥା କଣ କି ଇଲିଶ ମାଛ ତରକାରୀଟା ଆଜି ପିତା ହେଇଯାଇଛି ଭାଇ ଇଲିଶ ମାଛ ତରକାରୀଟା ପିତା ହେଇଯାଇଛି ହଁ ଭାଇ ମୁଁ ରୋଷେଇ କରିଛି ବୋଲି ସିନା ପିତା ହେଇଯାଇଛି ହେଲେ ଓ ଭାଇ ସେଠି କଥା ପରା ଆରେ ଶୁଣ ତମେ ତିନି ଜଣ ଯାକ ଗୋଟାଏ କଥା କହିବ ବୋଲି ଘଣ୍ଟା ହେଲା ମତେ ବେଙ୍ଗଳା ପକଉଛ ଆଚ୍ଛା ଠିକ ଅଛି ଆକାଶ ତମେ ଯଦି ନ କହିପାରୁଛ ତାହେଲେ ମୁଁ କହୁଛି ତମେ ଶୁଣ ଆରେ ତମର ଗୋଟେ ଭାଉଜ ଦରକାର ନା ମୁଁ ଭାଇ ହଁ ଭାଇ ଆମ ଭାଉଜ କେବେ ଆସିବ ଭାଇ ଭାଇ ଘରକୁ ଭାଉଜ ଜଲ୍ଦି ଆଣ ନା ଭାଇ ହଁ ଭାଇ ବାରମ୍ବାର ସେ ଗୋଟାଏ କଥା କହି ତମେ ତିନି ଜଣ ଯାକ ମୋ ମୁଣ୍ଡକୁ ଆରେ କେତେ ଥର କହିଛି ଭାଉଜ ଆସିବା କଥା ଜମା ବି କହିବନି ବାରମ୍ବାର ସେ ଗୋଟାଏ କଥା ତମେ କାହିଁକି ମତେ କହୁଛ ଏମିତି ଜିଦ୍ କରିବାଟା ଜମା ବି ଭଲ ହଉନି ସାଇ ପଡ଼ିଶା ଲୋକଙ୍କୁ କେତେ କଥା ଦେଖେଇ ସେ